ରାଉରକେଲାରେ ଜିରୋ ନାଇଟ୍ର ଧମାକା 2019 ଡିସେମ୍ବର 31 ତାରିଖ ରାତି 12 ଓ 2020 ଜାନୁଆରୀ 1 ତାରିଖ ଭୋର ପର୍ଯ୍ୟନ୍ତ ଜିରୋ ନାଇଟ୍ ଭାବେ ସହରବାସୀ ପାଳନ କରିଛନ୍ତି। ଏହି ଜିରୋ ନାଇଟ୍ ପାଇଁ ସହରରେ ଥିବା ବିଭିନ୍ନ କ୍ଲବ ଓ ତାରକା ହୋଟେଲରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରୁ ଆମନ୍ତ୍ରିତ କଳାକାରମାନେ ସେମାନଙ୍କ ନିଖୁଣ କଳାରେ ଦର୍ଶକଙ୍କୁ ଝୁମାଇଥିଲେ। ରାତି 12 ବାଜିବା ଜଣାଇବା ସହ ସଙ୍ଗୀତ ଓ ନୃତ୍ୟ ସହ ନବବର୍ଷକୁ ସ୍ୱାଗତ କରିଥିଲେ। ବ୍ରାହ୍ମଣୀ କ୍ଲବ ଓ ରାଉରକେଲା କ୍ଲବରେ ଜିରୋ ନାଇଟ୍ ଧମାକା ଅନୁଷ୍ଠିତ ହୋଇଥିଲା।